ଲଘୁଚାପ ବର୍ଷା ଯୋଗୁଁ ସୂର୍ଯ୍ୟ ମନ୍ଦିରରେ ଲହଡ଼ି ମାରୁଛି ପାଣି। ଏଭଳି ଦୃଶ୍ୟ ଐତିହ୍ୟ କୋଣାର୍କ ମନ୍ଦିରରେ ସୃଷ୍ଟି ହୋଇଛି। ମନ୍ଦିରର ଚତୁଃପାର୍ଶ୍ୱ ଜଳମଗ୍ନ। ଲଗାଣ ବର୍ଷାରେ ଆଜି ସୂର୍ଯ୍ୟ ମନ୍ଦିରର ଏମିତି ଅବସ୍ଥା ଦେଖିବାକୁ ମିଳିଛି ଯେ ଫୁଟେ ଉଚ୍ଚରେ ପାଣି ଜମି ରହିଛି। ଯେଉଁ ରାସ୍ତା ଦେଇ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ କରି ପର୍ଯ୍ୟଟକମାନେ ପରିକ୍ରମା କରନ୍ତି, ସେସବୁ ଏବେ ପାଣିରେ ବୁଡ଼ି ରହିଛି। ବଡ଼ କଥା ଯେ କୋଣାର୍କ ମନ୍ଦିର ପାଇଁ ଏଭଳି ଦୃଶ୍ୟ କିଛି ନୂଆ ନୁହେଁ। ବର୍ଷା ହେଲେ ଏମିତି ଅନେକ ଥର ମନ୍ଦିର ଭିତରେ ବର୍ଷା ପାଣି ଜମି ରହିବାର ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ଆଜି ବି ସମାନ ସ୍ଥିତି ସୃଷ୍ଟି ହୋଇଛି। ପର୍ଯ୍ୟଟକମାନେ ବହୁ ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ କେତେକ ପର୍ଯ୍ୟଟକ ସେହି ବର୍ଷା ପାଣି ଭିତରେ ବୁଲୁଥିବାର ଦେଖିବାକୁ ମିଳୁଛି। ସେପଟେ ଜମି ରହିଥିବା ପାଣିକୁ ପମ୍ପ ସେଟ୍ ଦ୍ୱାରା ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।